हेले बड़ मामा एसबु केमिति हला मधु कोडी अछि मु किछि जानिनी मु सोई पड़ीथिली के सब नेखि पड़ै छी आउ मामा की पड़ै नेखि पड़ै ले मु किछि जानि पारुनी मामा ओफ ई सब कोन मु मुंडा किम दे जाउ छी मामा हां बाप ई सब कोन ଏସବୁ ଏମିତି କ'ଣ ପଡ଼ିଛି ଅରୁନ୍ଧତୀ ମୋର ସବୁ କିଏ ନେଇଯାଇଛି ମୁଁ ଜାଣିନି କିଏ ନେଲା ହପା ମୋ ରୁମ୍ରେ ବି ସବୁ ଚୋରି ହେଇଯାଇଛି ସୁନା ଗହଣା ଯାହା ଥିଲା ସବୁ ଚୋରି ହେଇଛି ମୋତେ ଲାଗୁଛି କାଲି ରାତିରେ ନିଶ୍ଚୟ ଚୋର ଆସିଥିଲା ନହେଲେ ସବୁ କଲା କିଏ କିଏ ଆମ ଘର ଭିତରକୁ ବସିଥିଲା ଭଗବାନ ମୋ ରୁମ୍ର ଅବସ୍ଥା ଏମିତି କେମିତି ହେଲା ମୋର ସବୁ ସୁନା ରୂପା ଓ ଟଙ୍କା ପଇସା ସବୁ କିଏ ନେଇଗଲା ମୁଁ କ'ଣ କରିବି ମାମା କିଏ କଳା କନା ବୁଲେଇକି ନେଇକି ଘରୁ ପଳେଇଛି ଏବେ ଆମେ କେମିତି ପାଇବା ଠିକ ଅଛୁ ତ ମୋ ମୁଣ୍ଡ କ'ଣ ହେଇଯାଉଛି ମୁଁ ଶୋଇ ପଡ଼ିଥିଲି କିଛି ବି ଜାଣିପାରୁନି ଅବସ୍ଥା କେମିତି ହେଲା ହେ ଭଗବାନ ମାମା ମୋ ରୁମ୍ରେ ବି ସେଇଆ ହେଇଛି ମୋ ଆଲମିରାରୁ କି ଟଙ୍କା ପଇସା ସୁନା ରୂପା ସବୁକିଛି ଚୋରି କରି ନେଇଯାଇଛି ମାମା ମଧୁ ତୋ ରୁମ୍ରେ ବି କିଛି ନାହିଁ ମାନେ ତୋ ରୁମ୍ରେ ବି ସବୁ ଚୋରି ହେଇଯାଇଛି ମାମା ତମେ ଠିକ ଅଛ ତ ତମର କିଛି ହେଇନି ତ ନାଇଁ ମୋର କିଛି ହେଇନି ଘରେ କ'ଣ ଚାଲିଛି ସବୁ ମୁଁ କିଛି ବୁଝିପାରୁନି ଏସବୁ କ'ଣ ହେଉଛି ମୋ ରୁମ୍ରେ ବି ସେଇଆ ହେଇଛି ମୋ ଆଲମାରୁ ସବୁ ଚୋରି କରି ନେଇଛି କିଏ ସବୁ ଏମିତି କଲା ଅରୁନ୍ଧତୀ କିଛି ବି ନାହିଁ ମାମା ମାମା ଘରେ ସମସ୍ତଙ୍କ ରୁମ୍ରୁ ଚୋରି ହେଇଛି ହେ ପ୍ରଭୁ ଏ ଘରେ ସବୁ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି ଏତେ ବଡ଼ ଘରର ସବୁଆଡ଼ୁ ସବୁ ରୁମ୍ର ଚୋରି ହେଇଗଲା ଅରୁନ୍ଧତୀ ତାହେଲେ ସୁଜିତ ଆଉ ରଞ୍ଜନା ସେମାନେ କୁଆଡ଼େ ଗଲେ ରଣରେ ରମେଶ ବି କେଉଁଠି ଦେଖାଯାଉନି ମାମା ମୁଁ ଘର ଚାରିଆଡ଼େ ଖୋଜି ସାରିଲିଣି ରଞ୍ଜନା ସୁଜିତ ରମେଶ ସେ ଘରେ କେଉଁଠି ବି ନାହାନ୍ତି ଆରେ ତିନି ଜଣ ଯାକ ଘରେ ନାହାନ୍ତି ଏମିତି ହଠାତ୍ କୁଆଡ଼େ ଉଭାନ ହେଇଗଲେ ଅରୁନ୍ଧତୀ ସେମାନେ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ ଅନୁରାଗ ତୁ ଅଫିସ ଯାଇଥିଲୁ ନା ଏତେ ଶୀଘ୍ର ଘରୁ କେମିତି ଚାଲି ଆସିଲୁ ମାମା ମତେ ଗୋଟେ ଫୋନ୍ ଆସିଥିଲା ସାର୍ କେହି ଜଣେ ଫୋନ୍ କରିଥିଲେ କହିଲେ ଯେ ଆପଣଙ୍କ ଘରେ ବହୁତ ଅସୁବିଧା ଅଛି ଆଉ ଯେତେ ଶୀଘ୍ର ଆପଣ ଘରକୁ ଯାଆନ୍ତୁ ତମକୁ ଏ କଥା କିଏ ଫୋନ୍ କରି କହିଲା ସରି ସାର୍ ସେ ମତେ ତାଙ୍କ ନାଁ କହିଲେନି କେହି ଜଣେ ଲେଡି କଲ୍ କରିଥିଲେ ତତେ କିଏ ଫୋନ୍ କରିଥିଲା ମୁଁ ଜାଣିନି ମାମା ମୁଁ ଖାଲି ଏତିକି ଜାଣିଛି ମତେ କିଏ ଜଣେ ଝିଅ ଫୋନ୍ କରିଥିଲେ ବାପା ମୋ ମନେ କହୁଛି ସେ ଝିଅ ନିଶ୍ଚୟ ଆରାଧ୍ୟ ହେଇଥିବ
ଯିବ। ଅରୁନ୍ଧତୀ ଠିକ କହୁଛି, ତତେ ଆଉ କିଏ ଫୋନ କରୁନାହାନ୍ତି, ସେ ନିଶ୍ଚୟ ଆରାଧ୍ୟା ହେଇଥିବ। ଆରାଧ୍ୟା ହିଁ ଏମିତି କରିଥିବ। ଆରେ ସେ ସିନା ଆମ ଘରୁ ଚାଲି ଯାଇଛି, ଆମଠୁ ଦୂରରେ ଅଛି, ହେଲେ ସେ କେବେ ବି ଏ ଘରକୁ ତା ମନରୁ ଦୂରେଇ ଦେଇନି। ସିଏ ହିଁ ତତେ କହିଛି, ମୁଁ ପୁରା ସିଓର ଆରାଧ୍ୟା ହିଁ ଅନୁରାଗକୁ ଫୋନ୍ କରି ଏସବୁ କହିଛି ଅରୁନ୍ଧତୀ। ତାମାନେ ଆରାଧ୍ୟା ଏସବୁ ଜାଣିଛନ୍ତି, ମୁଁ ତାଙ୍କୁ ପଚାରିବି। ହେଲେ କେମିତି କଥା ହେବି ତାଙ୍କ ସହ? ଆମ ଭିତରେ ଏତେ ଡିଷ୍ଟର୍ବାନ୍ସ ଚାଲିଛି ଯେ ମୁଁ ତାଙ୍କ ସହ କଥା କ'ଣ ହେବି, କେଉଁଠୁ କଥା ଆରମ୍ଭ କରିବି, ମୁଁ କିଛି ଜାଣିପାରୁନି, କିଛି ବି ଜାଣିପାରୁନି। ଅରୁନ୍ଧତୀ ଯା, ଅନୁରାଗ ସହିତ କଥା ହ, ତାକୁ ବୁଝା। ଅନୁରାଗ, ଆରେ ତୁ ଏତେ କ'ଣ ଭାବୁଛୁ? ଦେଖ, ଆରାଧ୍ୟା ତ ନିଜର, ସେ କେଉଁ ପର ନୁହଁ, ସେ ତ ସ୍ତ୍ରୀ, ତୋ ଜୀବନସାଥୀ। ତୁ ଥରୁଟିଏ ତା ସହିତ କଥା ହେଇ ଦେଖ ନା। ନା ମାମା, ନା, ମୁଁ ପାରିବିନି ମାମା। ମୁଁ ଆରାଧ୍ୟାଙ୍କ ସହିତ ଯାହା ବି ସବୁ କରୁଛି, ସେସବୁ ଭୁଲ କରୁଛି। ନିଜ ସ୍ତ୍ରୀ ସହିତ ଏମିତି କିଏ ବ୍ୟବହାର କରେ ମାମା? ସବୁକିଛି ପରେ ବି ଆରାଧ୍ୟା ମୋ କଥା, ହେ ଘର କଥା ଚିନ୍ତା କରୁଛନ୍ତି, ହେଲେ ମୁଁ କ'ଣ କରୁଛି? ଥରେ ଟିଏ ବି ତାଙ୍କ କଥା ଭାବୁନି। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେ କଥା ବି ଚିନ୍ତା କରିନି ବାବା। ମାମା, ମୋର ତାଙ୍କ ସହିତ କଥା ହେବାକୁ ମୁହଁ ନାହିଁ, କି ତାଙ୍କ ଆଗରେ ଠିଆ ହେବାକୁ ବି ମୋର ସାହସ ନାହିଁ। ଆଚ୍ଛା ଠିକ୍ ଅଛି, ତୁ ଜମା ମନ ଦୁଃଖ କରନା, ମୁଁ ବି ସାଙ୍ଗେ ସାଙ୍ଗେ ଆରାଧ୍ୟା ସହିତ କଥା ହେଉଛି। ହଁ ଅରୁନ୍ଧତୀ, କ'ଣ ହେଲା? ଅପା ଅପା, ଆରାଧ୍ୟର 6 ମିସ୍ କଲ୍। ମାମା ମାମା, ତମେ ଆରାଧ୍ୟଙ୍କୁ ଫୋନ୍ କର, ଜଲ୍ଦି ଫୋନ୍ କର, ତାଙ୍କୁ ଟିକେ ପଚାର, ତାଙ୍କ କିଛି ଅସୁବିଧା ହେଇନି ତ? ହଁ, ଫୋନ୍ ଲଗାଉଛି। ନାଇଁ ଅପା, ଫୋନ୍ ଲାଗୁନି। ଆରେ ଆଉ ଥରେ ଲଗେଇକି ଦେଖ ନା, କାଳେ ଲାଗିଛି କ। ନାଇଁ ଅପା, ଫୋନ୍ ନଟ୍ ରିଚେବୁଲ୍ କହୁଛି। ଅନୁରାଗ, ଏବେ କ'ଣ ହବ? ତୁ ଆରାଧ୍ୟାକୁ କେମିତି ଖୋଜିବୁ? ଆରାଧ୍ୟା, ମୁଁ ତୁମକୁ ବହୁତ ମିସ୍ କରୁଛି, ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି। ତମେ କେଉଁଠି ଅଛ ଆରାଧ୍ୟା, କେଉଁଠି ଅଛ? ରଞ୍ଜୁ, ଏବେ ପ୍ଲାନ୍ କ'ଣ, କୁଆଡ଼େ ଯିବା? ଲଣ୍ଡନ, ପ୍ୟାରିସ୍ ନା ଆମେରିକା? ଆମେରିକା ନୁହଁ, ଆରାଧ୍ୟା। ହେ, ଇଏ କ'ଣ କହୁଛୁ? ମୋ ମନ ଏଯେ ଶାନ୍ତି ହେଇନି, ମୋ ଯିବା ଆଗରୁ ଆରାଧ୍ୟା ସହିତ ସବୁ ହିସାବ କିତାବ ତୁଟେଇକି ଯିବି, ଆଉ ତାପରେ ଯାଇ ମୁଁ ଅଲଗା କିଛି ଭାବିବି। ରଞ୍ଜୁ, ମୋ କଥା ମାନ, ମୁଣ୍ଡଟା ଟିକେ ଥଣ୍ଡା କର। ଦେଖ, ଆମ ପାଖରେ କେତେ ସୁନା ଗହଣା ଟଙ୍କା ଅଛି, ଯଦି କିଛି ବି ଅସୁବିଧା ହେଇଯିବ, ବଡ଼ ଝାମେଲା ହେଇଯିବ ରେ, ଚାଲ ମୋ କଥା ମାନ, ଚାଲିଯିବା, ଚାଲ ଆମେ ଆମର ଏନ୍ଜୟ କରିବା। ସେ ଆରାଧ୍ୟା ଯେପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିଛି, ମୁଁ କେବେ ବି ଏନ୍ଜୟ କରିପାରିବିନି। ଖାଲି ସେ ଆରାଧ୍ୟା ଆରାଧ୍ୟା ଆରାଧ୍ୟା, ଆରେ ତା କଥା ଛାଡ଼ ନା, ଯଦି କିଛି ବି ଅସୁବିଧା ହେଇଯିବ, ବହୁତ ବଡ଼ ଝାମେଲା ହେଇଯିବ, ଚାଲ ଯିବା ଏଠୁ, ପ୍ଲିଜ୍ ତୁ ମୋ କଥା ମାନ, ଚାଲ ଯିବା ଏଠୁ। ହେ ଯା ମ, ପୁଅ ପିଲାଟା ହେଇ ଏତେ କ'ଣ ଡରୁଛୁ, ଚୁପଚାପ ମୋ ସହ ଚାଲ। ନା ନା, ମୁଁ ଯିବିନି,
ତୁ ଗୋଟେ କାମ କର, ମୋ ଭାଗର ଯେତେ ସୁନା ଟଙ୍କା ଗହଣା ମୋତେ ସବୁ ଦେଇଦେ, ମୁଁ ଚାଲିଯିବି। ମୁଁ ସେ ପାଲାରେ ମୁଣ୍ଡ ଖେଳିବା ଦରକାର ନାହିଁ। ତୁ ମୋ ପଇସା ଦେଇଦେ, ମୁଁ ଚାଲିଯିବି ବାସ। ଆରେ ଆରେ, ତୁ ଏମିତି କ'ଣ ରାଗି ଯାଉଛୁ ଯେ? ତୁ କ'ଣ ତୋ ବବୁଲିକୁ ଛାଡ଼ି ଚାଲିଯିବୁ? ହଉ ଛାଡ଼, ତୋ କଥା ରହିଲା, ତୁ ଯେମିତି କହିବୁ ସେଇଆ ହିଁ ହବ। ହଁ ସେଇଆ କର। ଆମେ ଦୁଇ ଜଣ ମିଶି ଏତେ ମୁଣ୍ଡ ଖଟେଇ କାମ କରିଲେ, ସୁନା ଗହଣା ଟଙ୍କା ସବୁ ହାସଲ କଲେ, ଏଇ ଖୁସିରେ ଗୋଟେ ସେଲିବ୍ରେସନ ହେଇଯାଉ, କ'ଣ କହୁଛୁ? ହଁ ହଁ, ସେଲିବ୍ରେସନ କରିବା ନା, ଚାଲ ବସ। ଓକେ ନେପି। ନବୁ ନାଇଁ, ସବୁ ପ୍ଲାନ କରିବି ମୁଁ, ଆଉ ଟଙ୍କା ନବୁ ତୁ। ଏସବୁ ଟଙ୍କା ମୋର, କେବଳ ମୋର, ଏଥିରୁ ମୁଁ କାହାକୁ ବି ଭାଗ ଦେବିନି, କାହାକୁ ବି ନୁହଁ। ମାମା ରିଙ୍ଗ ହଉଛି, ରିଙ୍ଗ ହଉଛି। ହ୍ୟାଲୋ, ଆରାଧ୍ୟା। ମାମା, ମାମା ପ୍ରଣାମ, ଆପଣ ଭଲ ଅଛନ୍ତି ନା? ଘରେ ସମସ୍ତେ କେମିତି ଅଛନ୍ତି? ଆରାଧ୍ୟା, ତୋ ବିନା ଏ ଘର ଘର ଭଳି ଲାଗୁନି। ଆମେ ଏଠି କେହି ବି ଠିକ ନାହୁଁ। ତୁ ତୁ ଶୀଘ୍ର ଘରକୁ ଫେରିହେବା। ମାମା, ମାମା, ମୁଁ ଏବେ ଘରକୁ ଆସିପାରିବିନି। କାହିଁକି ଆରାଧ୍ୟା, କାହିଁକି? ମୁଁ ମାନୁଛି ତତେ ବହୁତ କଷ୍ଟ ହେଇଛି, ତତେ ବହୁତ ବାନ୍ଧିଛି, ତତେ ବହୁତ କଷ୍ଟ ହେଇଛି ମୁଁ ଜାଣିଛି, କିନ୍ତୁ ଦେଖ ମା, ମୁଁ ଆମ ସମସ୍ତଙ୍କ ତରଫରୁ ତତେ ତତେ କ୍ଷମା ମାଗୁଛି। ଯାହା ହେଇଗଲା ସେସବୁ ଭୁଲି ଯା, ଏଥର ଘରକୁ ଫେରିବା ମା, ଘରକୁ ଫେରିବା। ମାମା, ମାମା, ଆମେ ଏସବୁ ବିଷୟରେ ପରେ ଡିସ୍କସନ କରିବା। ମୁଁ ଏବେ ଆପଣଙ୍କୁ ଯାହା କହୁଛି ଆପଣ ଟିକେ ମନ ଦେଇ ଶୁଣନ୍ତୁ। ରମେଶ, ରମେଶ ଏବେ ସନ୍ସାଇନ୍ ହସ୍ପିଟାଲ ଆଡମିଟ୍ ହେଇଛି। ହଁ, ତାକୁ ତାକୁ କେହି ଜଣେ ହୁଚରେ ତା ମୁଣ୍ଡକୁ ଆଘାତ ଦେଇଛନ୍ତି। ସେ ସେ ରୋଡ଼ରେ ପଡ଼ିଥିଲା, ତାକୁ କିଛି ଲୋକ ପାଇକି ଆଣିକି ହସ୍ପିଟାଲ ଆଡମିଟ୍ କରିଛନ୍ତି। ହେ ଭଗବାନ, ଏସବୁ କେମିତି ହେଲା, କେମିତି ହେଲା? ସେ ସେ କେମିତି ଅଛି? ସେ ଠିକ ଅଛି ନା? କେଉଁ ହସ୍ପିଟାଲରେ ଅଛି କହିଲୁ? ମାମା, ଥ୍ୟାଙ୍କ ଗଡ୍, ତାର ବ୍ଲଡ଼ କ୍ଲଟ୍ ହେଇନି ଏବେ ଏବେ ସେ ଟିକେ ଠିକ୍ ଅଛି। ତାର କିନ୍ତୁ ପୁରା ହୋସ୍ ଆସିନି, ତାର ଟିକେ ଟିକେ ହୋସ୍ ଆସିଛି, ସିଏ ଠିକ୍ ସେ କଥା ବି ହେଇପାରୁନି। ଆଚ୍ଛା ମାମା, ଘରେ ସମସ୍ତେ କେମିତି ଅଛନ୍ତି? ତତେ କ'ଣ କହିବି ଆରାଧ୍ୟା, ହଁ
ସମସ୍ତଙ୍କ ରୁମରୁ ଚୋରି ହେଇଯାଇଛି, ଟଙ୍କା ପଇସା ସବୁକିଛି। କେମିତି ହେଲା କାହାକୁ କିଛି ବି ଜଣା ନାହିଁ। ମୋ ମୁଣ୍ଡ ତ କାମ କରୁନି ଯେ ମୁଁ କ'ଣ କରିବି କ'ଣ ନ କରିବି, ମୋ ମୁଣ୍ଡ କିଛି କାମ କରୁନି। ମାମା ମାମା ମୋତେ ରମେଶ କହିଛି, ରମେଶ କହିଛି ସବୁ କାମ ସୁଜିତ ରଞ୍ଜନା କରିଛନ୍ତି। ଆରାଧ୍ୟା ତୁ ସବୁ କ'ଣ କହୁଛୁ? ହଁ ମାମା, ରଞ୍ଜନ ଆଉ ସୁଜିତ ମିଶିକି ଏସବୁ କିଛି କରିଛନ୍ତି। ରଞ୍ଜନ ଆଉ ସୁଜିତ ମିଶିକି ଅନୁରାଗଙ୍କର ଡୁପ୍ଲିକେଟ୍ ସାଇନ୍ ନେଇ ବ୍ୟାଙ୍କରୁ ପଇସା ଉଠାଇବାକୁ ଯାଉଥିଲେ, ଆଉ ତାପରେ ବ୍ୟାଙ୍କ ମ୍ୟାନେଜରକୁ କୁହ ସେ ପୋଲିସ ନେଇକି ସିଧା ଅନୁରାଗଙ୍କ ଅଫିସକୁ ଆସିବା ପାଇଁ। ଆଉ ଶେଷରେ କିଛି ନ ପାଇ ସେମାନେ ଆପଣମାନଙ୍କର ଆଖି ଆଡ଼ୁଆଳରେ ଘରୁ ସବୁ ଟଙ୍କା ପଇସା ଚୋରି କରି ଚାଲିଗଲେ। ମାମା ଏବେ ଏସବୁ କଥା ଛାଡ଼ନ୍ତୁ, ଆପଣମାନେ ଜଲ୍ଦି ସନ୍ସାଇନ୍ ହସ୍ପିଟାଲ ଆସିଯାଆନ୍ତୁ, ରମେଶ ଆପଣ ସମସ୍ତଙ୍କୁ ଖୋଜୁଛି। ଠିକ୍ ଅଛି ଆରାଧ୍ୟା, ତୁ ଜମା ବ୍ୟସ୍ତ ନା, ଆମେ ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ହଁ ଆମେ ପହଞ୍ଚୁଛୁ। ଶୁଣିଲ ନା ସେ ରମେଶ ଅନୁରାଗ, ଚାଲ ଆମେ ସମସ୍ତେ ଯିବା। ସେ ହସ୍ପିଟାଲ ନା କ'ଣ କହିଲା, ସନ୍ସାଇନ୍ କହିଲା ନା, ଚାଲ ଆମେ ସମସ୍ତେ ଯିବା। ଚାଲ ନା ମାମା, ତମମାନେ ଯା, ମୁଁ ଆରାଧ୍ୟାଙ୍କ ସାମ୍ନାକୁ ଯାଇପାରିବିନି। ଆରେ ତୋର କ'ଣ ହେଲା? ତୁ ତ ନିଜେ ସବୁ କଥା ଶୁଣିଲୁ ନା, ହେଲେ ବି ମନା କ'ଣ ପାଇଁ କରୁଛୁ? ଅନୁରାଗ ଚାଲ ନା। ନା ମାମା, ମୁଁ ଆରାଧ୍ୟାଙ୍କ ସାମ୍ନାକୁ ଯିବାକୁ ମୋର ଟିକେ ବି ସାହସ ହେଉନି। ମୁଁ ବହୁତ ଅନ୍ୟାୟ କରିଛି ତାଙ୍କ ସହିତ, ତମେ ଯାଅ। ସେମିତି ବି ଘରର ଯାହା ସବୁ କ୍ଷତି ହେଇଛି ମୋତେ ତାର ହିସାବ ନେବାକୁ ପଡ଼ିବ। ସୁଜିତ ଆଉ ରଞ୍ଜନା ଏ ଦୁଇ ଜଣଙ୍କୁ କେବେ ବି ଛାଡ଼ିବିନି। ମୋତେ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ମୁଁ ଏବେ ପୋଲିସକୁ ଇନଫର୍ମ କରିବି। ମାମା ସାନ ମା, ତମେ ଦୁଇ ଜଣ ହସ୍ପିଟାଲ ଯାଅ, ଅନୁରାଗରୁ ମୋର କାମ ସାରିକି ଯିବ। ଆଗେ ଆମେ ସେ ଦୁଇ ଜଣ ଚୋରଙ୍କର ଖବର ବୁଝିବା, ତାଙ୍କ ଖବର ନ ନେଲା ଯାଏ ମୋତେ ବି ଶାନ୍ତି ଲାଗିବ। ତାହେଲେ ଠିକ୍ ଅଛି ଅପା, ମୁଁ ଏବେ ଯାଉଛି, ତମେମାନେ କିନ୍ତୁ ଶୀଘ୍ର ଆସିବ। ହଁ ଅପା ଚାଲ ଆମେ ଯିବା। ହ୍ୟାଲୋ ପୋଲିସ ଷ୍ଟେସନ, ଘରେ ସମସ୍ତଙ୍କ ସହିତ କଥା ହେଲି, ରମେଶ ବିଷୟରେ ସବୁ କହିଲି, ହେଲେ ଏପର୍ଯ୍ୟନ୍ତ ଘରୁ କେହି ଆସିଲେନି କାହିଁକି? ଖୁସିରେ ରହ ଆରାଧ୍ୟା। ଏସବୁ କେମିତି ହେଲା ଆରାଧ୍ୟା? ରମେଶର ବେଶୀ କିଛି ହେଇନି ନା, ସେ ଠିକ ହେଇଯିବ ନା? ହଁ ମାମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଇଞ୍ଜେକ୍ସନ୍ ଦେଇଛି, ତାଙ୍କର ଅଳ୍ପ ସମୟ ଭିତରେ ହୋସ୍ ପଳାଇ ଆସିବ। ହେଲେ ମୁଁ ବୁଝିପାରୁନି, ଆରେ ରମେଶ ତ କାହାର କିଛି କ୍ଷତି କରିନି, ତାର ଏମିତି ଅବସ୍ଥା କଲା କିଏ? ବଡ଼ ମାମା, ମୋତେ ଲାଗୁଛି ଏ କାମ ସେ ସୁଜିତ ରଞ୍ଜନାର। ହେ ଭଗବାନ, ଆମେ ସେ ଦୁଇ ଜଣଙ୍କୁ ଏତେ ବିଶ୍ୱାସ କଲୁ, ଆଉ ସେମାନେ ଆମ ସହିତ ଏତେ ବିଶ୍ୱାସଘାତକତା କଲେ, ଭଗବାନ ତାଙ୍କୁ କେବେ ବି କ୍ଷମା କରିବେନି, କେବେ ନୁହଁ।
मारे तू केमती अच्छु भल अच्छु ना हाँ बन मामा तू एते दिन धरी घर ठू दूरे की रही जाइछु तोर को नाम कथा मन पड़ूनी आराध्या तू घर जावा पर घर टिके भी शांति ना ते ये देखला पर ना मुझे शांति निश्वास मारूची ये सब मु कौन कली मुत बड़ भूल केमती कली गोटे पर झील कथार पड़ी निज स्त्री को संदेह कली ताकू निज दूरे दिली जहाँ को कथा दे सहित सारा जीवन बाट चली बोली शेष अधा रास्तार एकुटिया छाड़देली ये सब मो सहित कौन हो हेलो सर हेलो अनुराग सर ये मो भी मधु मुझे फोन कर सर कौन कौन है सर बड़ मामा तुम कौन है बड़ मामा उठ मो रूम भी सब चोरी सुना गणा जहाँ थी सब चोरी मो रूम भी सही मो आलमीरा रू के टंका पैसा सुना रूपा सबकि चोरी कर मामा ठीक अच्छे मुझे इन्वेस्टिगेशन स्टार्ट कर सब रूम गुड़ा भल भाव चेक कर सब आलमीरा रू फिंगरप्रिंट कलेक्ट करिवार व्यवस्था कर यस सर मिस मधु आमको सुजित और रंजनार फोटो दरकार खोजा को सहज हम हाँ सर सर देखो ये सुजित ये भी रंजना सर बास को जेल भितर देखा चाहे एम दिज आम घर खाली चोरी करना सर हम समस्त विश्वास भल पाइबा को भांगे देखते सर से माने दिज आम समस्त भल पाइबार फायदा उठे लुटी सर सर एम मो घर भागी देखते एम जो आम घर बहुत डिस्टर्बेंस क्रिएट हो प्लीज सर एम को आपड़ छाड़बे ना मुझण सिचुएसन बुझीपु मिस्टर अनुराग आपड़ व्यस्त हूँ आम खोजी बाहर कर सिद्धार्थ टीवी एवं समस्त डीटीएच रे उपलब्ध भरपूर मनोरंजन पाई डिश टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु ओडिशार समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि परुनथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।